ନମସ୍କାର। ଆଜି ଆପଣମାନଙ୍କୁ ନିମାସ୍ତ୍ରର ପ୍ରସ୍ତୁତି ଏବଂ ତା'ର ବ୍ୟବହାର ବିଷୟରେ ଆପଣମାନଙ୍କୁ ମୁଁ ଜଣାଇବା ପାଇଁ ଚାହେଁ। ବିଶେଷ କରି ନିମାସ୍ତ୍ର ଆପଣମାନେ ବିନା ଖର୍ଚ୍ଚରେ ଏହାକୁ ପ୍ରସ୍ତୁତ କରିପାରିବେ। ଦେଖନ୍ତୁ, ସେଥି ନିମନ୍ତେ କେତୋଟି ସାମଗ୍ରୀକୁ ଆମେ ନେଇଛୁ। ଆଉ ପ୍ରଥମେ ତ ଆମେ ଏଥିରେ ନିମପତ୍ର 5 କେଜି, ଗାଈ ମୂତ୍ର 5 ଲିଟର, ଗାଈ ଗୋବର 2 କେଜି, ତା ସହିତ 3 ଲିଟର ପାଣି ଆମେ ନେଇଛୁ। ଏ ସମସ୍ତକୁ ନେଇକି ଆମେ ଏଇ ନିମାସ୍ତ୍ର ପ୍ରସ୍ତୁତ କରିବୁ। ବିଶେଷ କରି ଏଇ ନିମାସ୍ତ୍ର ବ୍ୟବହାର କରିବା ଦ୍ୱାରା ମାଛି, ପୋକ, କୀଟ ଠାରୁ ଗଛ ସୁରକ୍ଷା ପାଇଥାଏ। ତେଣୁ ଆପଣମାନେ ଏଇ ଭିଡ଼ିଓ ଦେଖନ୍ତୁ, ଆମେ କିପରି ତାହାକୁ ପ୍ରସ୍ତୁତ କରୁଛୁ ସେଇ ଭିଡ଼ିଓ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବର୍ତ୍ତମାନ ଆମେ ପ୍ରସ୍ତୁତ କରୁଛୁ। ପ୍ରଥମେ ଆମେ ଏଇ ନିମପତ୍ର 5 କେଜିକୁ କିଛି ପରିମାଣରେ ପାଣି ମିଶାଇକି ଭଲ ଭାବରେ ଛେଞ୍ଚିବୁ, ଏକ ଘୋଳ ବା ପେଷ୍ଟ ପ୍ରସ୍ତୁତ କରିବୁ। ଆଉ ଦେଖନ୍ତୁ, ସେଇ ନିମପତ୍ରକୁ ଆମେ ଭଲ ଭାବରେ ଛେଞ୍ଚିକି ପେଷ୍ଟ ପ୍ରସ୍ତୁତ କରୁଛୁ। ବର୍ତ୍ତମାନ ଆମେ ପ୍ରସ୍ତୁତ କରୁଛୁ। ପ୍ରଥମେ 2 କେଜି ଗୋବରକୁ ଏହି ସ୍ଥାନରେ ପକାଇବୁ। ଏବଂ 5 ଲିଟର ଗାଈ ମୂତ୍ରକୁ ଗାଈ ଗୋବର ସହିତ ଭଲ ଭାବରେ ମିକ୍ସ କରିବୁ। ଏ ବାଡ଼ି ସାହାଯ୍ୟରେ ଆମେ ତାକୁ ଘାଣ୍ଟିବୁ। ଏହାକୁ ଭଲ ଭାବରେ ଘାଣ୍ଟିଲା ପରେ ଏଥିରେ ଆମେ ଯେଉଁ ନିମପତ୍ର ପେଷ୍ଟ କରାହେଇଥିଲା 5 କେଜି, ସେଇ ଘୋଳକୁ ଆମେ ଏଇ ଗାଈ ମୂତ୍ର ଏବଂ ଗୋବର ଯେଉଁ ମିକ୍ସ ହେଇଛି ସେଇଠାରେ ଆମେ ଏଇ ସମସ୍ତ ସାମଗ୍ରୀକୁ ମିଶାଇକି ବର୍ତ୍ତମାନ ଆମେ ନିମପତ୍ର ପେଷ୍ଟକୁ ସମ୍ପୂର୍ଣ୍ଣ ମିଶାଇଲୁ। ଏହାକୁ ଆମେ ଭଲ ଭାବରେ ଘାଣ୍ଟିବୁ। ବର୍ତ୍ତମାନ ଆମମାନଙ୍କର ନିମାସ୍ତ୍ର ପ୍ରସ୍ତୁତ ହୋଇ ସରିଯାଇଛି। ଏହାକୁ ମୁହଁରେ ବାନ୍ଧିକି ସକାଳରୁ ସନ୍ଧ୍ୟା ପର୍ଯ୍ୟନ୍ତ ରଖିବୁ। ମଝିରେ ମଝିରେ ଏହାକୁ ଭଲରେ ଆମେ ଘାଣ୍ଟିବୁ। ଏହାକୁ ଘାଣ୍ଟିଲା ପରେ ଆମେ ସମ୍ପୂର୍ଣ୍ଣ ସକାଳ ଠାରୁ ସନ୍ଧ୍ୟା ପର୍ଯ୍ୟନ୍ତ ରଖିଲା ପରେ ଏଇ ଔଷଧକୁ ଆମେ ଏକର ଜମିରେ ଏଇ ସମସ୍ତ ଔଷଧକୁ ଛାଣି 100 ଲିଟର ପାଣି ମିଶାଇ ଆମେ ସ୍ପ୍ରେ କରିପାରିବା। ଯଦି ଏହାକୁ ସ୍ପ୍ରେ କରିବା ତାହେଲେ ଯେଉଁ ଗଛ ଗୁଡ଼ାକରେ କୀଟ, ପୋକ ଏବଂ ମାଛି ଏ ସମସ୍ତ ଯେଉଁ ରୋଗ ପୋକ ମଧ୍ୟ ଲାଗିଥାଏ, ଏଇ ସମସ୍ତ ଠାରୁ ଏହା ସୁରକ୍ଷା ଦେଇଥାଏ। ତେଣୁ ସମସ୍ତ ଚାଷୀ ଭାଇମାନଙ୍କୁ ମୋର ଅନୁରୋଧ, ସେମାନେ ଏଇ ନିମାସ୍ତ୍ରକୁ ବିନା ଖର୍ଚ୍ଚରେ ପ୍ରସ୍ତୁତ କରନ୍ତୁ ଏବଂ ନିଜର ଜମିରେ ବ୍ୟବହାର କରନ୍ତୁ, ଯଦ୍ୱାରା ଗଛ ପୋକ ଦାଉରୁ, ରୋଗ ଦାଉରୁ ସୁରକ୍ଷା ପାଇବ। ତେଣୁ ଆପଣମାନେ ଏ ଭିଡ଼ିଓ ନିଶ୍ଚିତ ଦେଖନ୍ତୁ। ଧନ୍ୟବାଦ, ନମସ୍କାର।